ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମର ନମନ ଘରୋଇ ଟିପ୍ସ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କହିଲେ ଆପଣମାନେ ଦୈନନ୍ଦିନ ଜୀବନରେ ଗୁଡ଼କୁ କେତେ ମାତ୍ରାରେ ବ୍ୟବହାର କରୁଛନ୍ତି? ହେଲେ ଏହା ନିଶ୍ଚିତ ଯେ ଗୁଡ଼କୁ ଠାକୁରଙ୍କ ପୂଜାଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ ବ୍ୟବହାର କରିଥାନ୍ତି। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ଗୁଡ଼ରେ କେତେ ଔଷଧୀୟ ଗୁଣ ରହିଛି? ଆୟୁର୍ବେଦ ଅନୁସାରେ ଗୁଡ଼ର ଅନେକ ସ୍ୱାସ୍ଥ୍ୟଗତ ଲାଭ ରହିଛି। ବିଶେଷ ଭାବେ ଶୀତ ଋତୁରେ ଗୁଡ଼ ସେବନ ପାଇଁ କୁହାଯାଇଥାଏ। ଗୁଡ଼ ପ୍ରକୃତିରେ ଖୁବ୍ ଗରମ ଅଟେ, ତେଣୁ ଶୀତ ଋତୁରେ ଏହାକୁ ସେବନ କରିବା ଅମୃତ ସମାନ ଅଟେ। ଏହା ଶରୀରକୁ ଗରମ ରଖିଥାଏ, ତେଣୁ ରାତ୍ରି ଭୋଜନ ପରେ ଖଣ୍ଡିଏ ଗୁଡ଼ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଗୁଡ଼ ଚିନି ଭଳି ରିଫାଇନ୍ ହୋଇନଥାଏ ଓ ଅନେକ ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଗୁଡ଼ର ବହୁ ଉପକାରିତା ବିଷୟରେ। ଗୁଡ଼ରେ ଥିବା ପୋଷକ ତତ୍ତ୍ୱ ଗୁଡ଼ିକ ହେଲା ପ୍ରୋଟିନ୍, କାଲସିୟମ, ଭିଟାମିନ୍ ବି12, ଆଇରନ୍ ଇତ୍ୟାଦି। ଗୁଡ଼ ପେଟ ସମସ୍ୟା ସମ୍ବନ୍ଧୀୟ ସମସ୍ୟା ପାଇଁ ରାମବାଣ। ଏହା ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। ଗ୍ୟାସ୍ ସମସ୍ୟା ଦୂର କରିଥାଏ ଗୁଡ଼। ଯେଉଁମାନେ ଗ୍ୟାସ୍ରେ ପୀଡ଼ିତ ହୋଇଛନ୍ତି, ସେମାନେ ନିୟମିତ ଖାଇସାରିବା ପରେ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଆରାମ ମିଳିଥାଏ। ଗୁଡ଼ ପ୍ରକୃତିରେ ଗରମ ହୋଇଥିବାରୁ ଶୀତ ଋତୁରେ ସେବନ କରିବା ଦ୍ୱାରା ସର୍ଦ୍ଦି, କାଶ, କଫ ସମସ୍ୟା ଦୂରେଇ ଯାଇଥାଏ। ତ୍ୱଚା ସମ୍ବନ୍ଧୀୟ ସମସ୍ୟାରୁ ଗୁଡ଼ ଆରାମ ଦେଇଥାଏ। ଯଦି ଆପଣ ନିୟମିତ ଖଣ୍ଡିଏ ଲେଖାଏଁ ଗୁଡ଼ ଖାଇବେ, ତେବେ ବ୍ରଣ ସମସ୍ୟା ଦୂର ହେବ। ଗୁଡ଼ରେ ଥିବା ପଟାସିୟମ ହାର୍ଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ଆରାମ ମିଳିଥାଏ। ହାର୍ଟ ରୋଗୀଙ୍କ ପାଇଁ ଚିନି ପରିବର୍ତ୍ତେ ଗୁଡ଼ ଖାଇବା ଖୁବ୍ ହିତକର। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟାରେ ପ୍ରଭାବିତ ହେଉଛନ୍ତି, ତେବେ ପ୍ରତିଦିନ ରାତିରେ ଖାଇସାରିବା ପରେ ଖଣ୍ଡିଏ ଗୁଡ଼ ନିଶ୍ଚିତ ଖାଆନ୍ତୁ। ଯଦି ଥଣ୍ଡାରୁ ଆପଣଙ୍କ ଗଳା ବସିଯାଉଛି, ତେବେ ଗୁଡ଼ ଓ ଅଦାକୁ ଗରମ କରି ଖାଆନ୍ତୁ। ଗଳା ଖୋଲିଯିବା ସହିତ ଗଳାକୁ ଆରାମ ମିଳିବ। ଉଚ୍ଚ ରକ୍ତଚାପ ରୋଗୀ ଚିନି ପରିବର୍ତ୍ତେ ନିୟମିତ ଗୁଡ଼ ସେବନ କରିବା ଜରୁରୀ। ଗୁଡ଼ରେ ଥିବା ପଟାସିୟମ ରକ୍ତଚାପକୁ ସନ୍ତୁଳିତ ରଖିଥାଏ। ତେବେ ବନ୍ଧୁଗଣ, ଆପଣ ତ ଜାଣିଲେ ଗୁଡ଼ର କେତେ ଉପକାରିତା ରହିଛି। ତେଣୁ ଏବେଠାରୁ ଆମେ ଗୁଡ଼କୁ ନିଜର ଦୈନନ୍ଦିନ ଜୀବନରେ ସେବନ କରିବାକୁ ନିଶ୍ଚିତ ଭାବେ ଭୁଲିବା ନାହିଁ।